सबका मालिक एक है। ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଗୋଟିଏ ଆଜି ଟିପ୍ସ ଦେବି। ଗୋଟିଏ ନାହିଁ, ମୁଁ ଚାରି ପାଞ୍ଚଟି ଟିପ୍ସ ଦେବି। ଆପଣ ତ କିଚେନ୍ ଟିପ୍ସ ମୁଁ ଦେଖାଉଛି ପ୍ରାୟ ସମୟ, ଆଉ ଉପର ଗାର୍ଡ଼େନ୍ ବି ଦେଖାଉଛି, ରେସିପି ବି ଦେଖାଉଛି। ଆଜି ମୁଁ ଟିପ୍ସ ଦେଖାଉଛି, କିଚେନ୍ ଟିପ୍ସ। ହେଲେ ଆସନ୍ତୁ ତାହେଲେ ଦେଖିନେବା କିଚେନ୍ ଟିପ୍ସଟି। ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ସାଇବାବାଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଆମେ ଭଲରେ ଅଛୁ। ହଉ, ତାହେଲେ ଦେଖିନେବା ତାହେଲେ ଟିପ୍ସ ଗୁଡ଼ିକ। ଆପଣମାନଙ୍କ ପାଖରେ ଧର ନେଲ୍ ରିମୁଭର୍ ନାହିଁ, ଆପଣମାନେ ଚାହୁଁଛନ୍ତି ମୁଁ ନେଲ୍ ପଲିସ୍ ଟିକେ ଲଗେଇଥାନ୍ତି କି, ହେଲେ ନେଲ୍ ରିମୁଭର୍ ତ ନାହିଁ, କେମିତି ଆମେ ନେଲ୍ ପଲିସ୍ ଲିଭେଇବା? ତାହେଲେ ଦେଖନ୍ତୁ କେମିତି ମୁଁ ଲିଭଉଛି। ଆପଣଙ୍କ ପାଖେ ଡିଓ ତ ଥିବ ନା? ଡିଓ ନେଇଯିବେ। ଡିଓ ନେଇକି ଆପଣ କଟନ୍ ସାହାଯ୍ୟରେ ଟିକେ ଏମିତି ନେଇକି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଲିଭଉଛି। ନେଲ୍ ପଲିସ୍ଟି ଲାଗିଥିଲା ମୋର, ଦେଖନ୍ତୁ ପୁରା ଲିଭିଯିବ ମୋର ନେଲ୍ ପଲିସ୍। ଦେଖନ୍ତୁ, ଲିଭିଗଲାଣି। ଆପଣଙ୍କ ପାଖରେ ନେଲ୍ ରିମୁଭର୍ ନଥିଲେ କ'ଣ ହେଲା, ଆପଣ ତ ସଫା କରିପାରିବେ ନା ଆରାମରେ ନେଲ୍ ପଲିସ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ପୁରା ଦେଖାଇ ନେଲି, ନେଲ୍ ରିମୁଭର୍ ନଥାଇକି ବି ମଧ୍ୟ କେମିତି ଆମର ଡିଓ ସାହାଯ୍ୟରେ ମୁଁ ନେଲ୍ ପଲିସ୍କୁ ସଫା କରିନେଲି। ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇଗଲା। ଆପଣ ଏହିପରି ଭାବରେ ସଫା କରିନେବେ ନେଲ୍ ରିମୁଭର୍ ନଥିଲେ ବି। ତାହେଲେ ମୁଁ ତ ଗୋଟିଏ ଟିପ୍ସ ଦେଲି, ବର୍ତ୍ତମାନ ମୁଁ କହିବି ଆଉ ଗୋଟିଏ ଟିପ୍ସ। ଆପଣମାନେ ନେଲ୍ ପଲିସ୍ ଲଗାଉଛନ୍ତି ନା? ଆପଣ କାମ ବ୍ୟସ୍ତତା ଭିତରେ ନେଲ୍ ପଲିସ୍ ଲଗାଉଛନ୍ତି, କିନ୍ତୁ ଶୁଖି ପାରୁନାହିଁ। ଜଲ୍ଦି କେମିତି ଶୁଖିଲେ କାମ ମୁଁ କରିବି, ନହେଲେ କୁଆଡ଼େ ଯିବାକୁ ଥିବ, ଟିକେ ନେଲ୍ ପଲିସ୍ ଲଗେଇକି ପଳାନ୍ତି କି, ଏମିତି ଭାବୁଛନ୍ତି ନା? ହେଲେ ଆପଣମାନେ କ'ଣ କରିବେ? ନେଲ୍ ପଲିସ୍ କେମିତି ଜଲ୍ଦି ଶୁଖେଇବେ? ଗୋଟେ ସେକେଣ୍ଡରେ ଆପଣଙ୍କର ନେଲ୍ ପଲିସ୍ ଶୁଖିଯିବ। ହେଲେ ମୁଁ ତ ବର୍ତ୍ତମାନ ନେଲ୍ ପଲିସ୍ଟି ଲଗେଇ ନେଉଛି। ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଲଗେଇ ନେଉଛି। ଆପଣ ଏହିପରି ଭାବରେ ଲଗେଇ ନେବେ ନେଲ୍ ପଲିସ୍। ମୁଁ ପୁରା ଲଗେଇ ନେଲି ନେଲ୍ ପଲିସ୍ଟି। ଦେଖନ୍ତୁ, ମୁଁ ଲଗେଇ ନେଲି। ଏବେ ଆମେ ଏଇଟା ମୁଁ ଆଣି ନେଇଛି ଫ୍ରିଜ୍ର ପାଣିଟି। ଆପଣ ଫ୍ରିଜ୍ର ପାଣି ଆଣି ନେବେ। ଯଦି ଫ୍ରିଜ୍ରେ ପାଣି ରଖିନାହାନ୍ତି, ଆଇସ୍ ତ ରଖିଥିବେ ନା? ଆଇସ୍ ଟିକେ ପାଣିରେ ଭରି କରିଦେବେ। ଟିକେ ସେଇଟା ମେଲ୍ଟ ହେଲା ପରେ ଥଣ୍ଡା ହେଇଯିବ ପାଣିଟି, ଆପଣମାନେ ନଖ ଟିକେ ଆରାମରେ ବୁଡ଼ାଇ ନେବେ। ତାହେଲେ ଆପଣଙ୍କର ନେଲ୍ ପଲିସ୍ଟି ଶୁଖିଯିବ, ବହୁତ ଜଲ୍ଦି ଶୁଖିଯିବ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆଉ ଆପଣଙ୍କର ଜଲ୍ଦି ବି କାମ ହେଇଯିବ, ଆପଣ ଜଲ୍ଦି ବି କାମ କରିପାରିବେ। ଆଉ ଯଦି କୁଆଡ଼େ ବାହାରକୁ ଯିବାକୁ ବି ଅଛି, କେଉଁ ଫଙ୍କସନ୍ରେ ଯିବାକୁ ଅଛି, ନେଲ୍ ପଲିସ୍ ଟିକେ ଲଗେଇଛନ୍ତି, ଶୁଖିପାରୁନାହିଁ, ଟାଇମ୍ ନାହିଁ, ତାହେଲେ ଆପଣ ଏହିପରି ଭାବରେ ଲଗେଇକି ଏମିତି ଟିକେ ଥଣ୍ଡା ପାଣିରେ, ଫ୍ରିଜ୍ ପାଣିରେ ଆପଣ ଏମିତି ନଖକୁ ବୁଡ଼େଇ ନେଇକି ନେଲ୍ ପଲିସ୍ ଶୁଖେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୋର ଶୁଖିଗଲା। ଆପଣ ଏହିପରି ଭାବରେ ଶୁଖେଇ ନିଅନ୍ତୁ ନେଲ୍ ପଲିସ୍କୁ। ଦେଖନ୍ତୁ, ମୋର ଲାଗିନି, କେମିତି ଶୁଖିଗଲା। ଦେଖନ୍ତୁ, ପୁରା ଶୁଖିଯାଇଛି। ତାହେଲେ ଆପଣଙ୍କୁ ତ ଦେଖେଇଲି ସେକେଣ୍ଡ ଟିପ୍ସଟି। ଆପଣଙ୍କୁ ଆଉ ଗୋଟିଏ ଟିପ୍ସ ଦେଖେଇବି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଅଟା ବଳି ଯାଉଛି ନା? ଆପଣମାନେ ଅଟାକୁ କ'ଣ କରୁଛନ୍ତି? ରଖି ନେଉଛନ୍ତି ଫ୍ରିଜ୍ରେ ନା? ମୁଁ ତାହେଲେ ଅଟାର ବି ଗୋଟିଏ ଦେଖେଇବି, ଆଉ କ୍ଷୀର ବି ଦେଖେଇବି। କ୍ଷୀର ଉତୁରି ଯାଉଛି ଆପଣଙ୍କର, ହେଲେ କେମିତି କ୍ଷୀରଟି ଉତୁରିବନି, ଚୁଲିରେ ବସେଇଥିଲେ ବି ଉତୁରିବନି? ତାହେଲେ ଆସନ୍ତୁ, ତାହେଲେ ଦେଖିନେବା ଦୁଇଟି ଟିପ୍ସ ଆହୁରି। ଏବେ ମୁଁ ଦେଖେଇ ନେଉଛି କ୍ଷୀର। କ୍ଷୀରକୁ ମୁଁ ବସେଇ ନେଇଛି, ଉତୁରିବା ଅବସ୍ଥା ଆସିଲାଣି, ଫୁଟିଗଲାଣି। ଆପଣ କ'ଣ କରିବେ? ଆଗରୁ ବି ବସେଇଲେ ବି ରଖିଲେ ବି ହେବ। ଯଦି ମନେ ନାହିଁ ବି, ଆପଣମାନେ ଏମିତି ଗୋଟିଏ ପ୍ଲେଟ୍ ନେବେ କି ଗିନା ନେବେ, ସେଇଠିକି ଆପଣ ଏମିତି ଓଲଟେଇକି ପକାଇ ନେବେ। ହେଲେ ଆପଣଙ୍କର କ୍ଷୀରଟି ଆଉ ଉତୁରିବନି। ଦେଖନ୍ତୁ, ମୋର ଆଉ କ୍ଷୀର ଉତୁରୁଛି କି? ଦେଖନ୍ତୁ, ମୁଁ ଦେଖେଇ ନେଉଛି, କ୍ଷୀର ବି ଉତୁରୁନି। ଏମିତି ଫୁଟିବ ସିନା, ଉତୁରିବନି। ତାହେଲେ ମୁଁ ତ ଦେଖେଇ ନେଲି ଏଇଠି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଅଟା ବଳି ଯାଉଛି, ଆପଣମାନେ ଫ୍ରିଜ୍ରେ ଅଟାକୁ ରଖି ନେଉଛନ୍ତି, ଏମିତି ଟିଫିନ୍ ଦେହରେ ରଖି ଦେଉଛନ୍ତି ନା? ଦେଖନ୍ତୁ, ମୁଁ ରଖି ନେଇଛି ଫ୍ରିଜ୍ରେ ଅଟାଟି। ଏମିତି କେତେ ଟାଣ ହୋଇଯାଇଛି ଦେଖନ୍ତୁ, ବହୁତ ଟାଣ। କେମିତି ସାଙ୍ଗେ ସାଙ୍ଗେ ଆମେ କରିବା, ଅଟା ଆଣିକି ଆମେ ରୁଟିଟି ବନେଇବା? ତାହେଲେ ଯଦି ରଖିବା, ବହୁତ ଟାଇମ୍ ଲାଗିବ ଆମକୁ, ଟାଇମ୍ ୱେଷ୍ଟ ବି ହେବ। ଆମେ କେମିତି ଜଲ୍ଦି ରୁଟି କରିପାରିବା? କି କୁଆଡ଼େ ଅଫିସ୍ ଯିବେ ହଜବେଣ୍ଡ କି ପିଲାମାନେ ସ୍କୁଲ ଯିବେ, ଆପଣମାନଙ୍କର ରୁଟି ଅଛି, ଟିଫିନ୍ କରିକି ଅଟା ଅଛି, ରୁଟି ଟିକେ କରିନେବେ କି ପରଟା କରିନେବେ। ଆପଣମାନେ ଏହିପରି ଅଟାକୁ ରଖିନେଇଥିବେ ଫ୍ରିଜ୍ରେ ଟିଫିନ୍ ଦେହରେ, ଆପଣମାନେ କାଢ଼ିବେ, କାଢ଼ିକି ଦେଖନ୍ତୁ ଏହିପରି ଭାବରେ ମୁଁ ରଖିନେଉଛି। ପାଣି ଯେତିକି ଟିଫିନ୍ ତା'ର ଅଧା ଭାଗ ନେବେ, ପାଣି ଫୁଟେଇ ନେବେ। ଫୁଟେଇକି ଆପଣମାନେ ଏହିପରି ଭାବରେ ଟିକେ ଘୋଡ଼ଣୀ ତା'ର ବି ବନ୍ଦ କରିନେବେ, ଆଉ ଏଇଟାର ଘୋଡ଼ଣୀ ବନ୍ଦ କରିନେବେ। ହେଲେ ଆପଣଙ୍କର ଅଟାଟି ସଫ୍ଟ ହେଇଯିବ, ଆପଣ ଅତି ଜଲ୍ଦି ରୁଟିଟି ବି କରିପାରିବେ। ଆଉ ରଖିବା ବି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ, ନା ରଖିବା ବି ଦରକାର ନାହିଁ ଅଟାଟି। ତାହେଲେ ଏ ଟିପ୍ସଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦେଖାଉଛି ବର୍ତ୍ତମାନ କାଢ଼ିକି ଆମର କେମିତି ହେଇଛି ଅଟାଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେମିତି ଅଟାଟି ହେଇଛି, ଦେଖନ୍ତୁ ପୁରା ନରମ ହେଇଯାଇଛି। ଆପଣଙ୍କୁ ଆଉ କିଛି ଦରକାର ନାହିଁ। ଦେଖନ୍ତୁ ପୁରା ନରମ ହେଇଯାଇଛି। ଆପଣ ଏହିପରି ଭାବରେ କରିନେବେ, ଜଲ୍ଦି ରୁଟିଟି ହେଇଯିବ। ବହୁତ ନରମ ହେଇଯାଇଛି ନା, ଦେଖନ୍ତୁ ଆପଣ ଏମିତି କରନ୍ତୁ। ତାହେଲେ ମୁଁ ଏଇଠି ତ ଦେଖେଇଲି ଆପଣମାନଙ୍କୁ, ମୁଁ ଆଉ ଗୋଟିଏ ଟିପ୍ସ ଦେଖାଉଛି ଅଟାର। ଦେଖନ୍ତୁ କେମିତି ଆମର ଅଟାଟି ତ ହେଇଗଲା। ଆମେ ଏବେ ରୁଟିଟି କରିବା। ହେଲେ ଆମେ ଗୋଟେ ପ୍ଲେଟ୍ରେ ଅଟା ନେବା, ନହେଲେ ତ ବେଲି ହେବନି, ଲାଗିଯିବ ସବୁ, ଆମର ରୁଟିଟି ଭଲକି ସେପ୍ ବି ଆସିବନି। ତାହେଲେ ଆମେ ଅଟାଟିକୁ ଆମେ ଏମିତି କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଅଟାଟିକୁ ନେଉଛି ରୁଟି କରିବା ପାଇଁ। ହେଲେ ଆପଣ ଏମିତି ଗୋଳେଇକି ପୁଣି ଆଉ ଥରେ ପକାଇବେ, ନହେଲେ ଏମିତି ଟିକେ ପକାଇବେ। ପକାଇଲେ ସେଇଟା ଯେତେବେଳେ ଆପଣ ବେଲିବେ ପଡ଼ିବ, ବେଶୀ ବି ପଡ଼ିବ, ୱେଷ୍ଟ ବି ହେବ। ଆଉ ଏ ପ୍ଲେଟ୍ରେ ଆଣିଲେ ଏ ପ୍ଲେଟ୍ଟି ପୁଣି ମାଜିବେ, ନହେଲେ ଧୋଇବେ, ତାହେଲେ ଆପଣଙ୍କୁ ଡବଲ୍ କାମ କରିବାକୁ ପଡ଼ୁଛି ନା। ଏମିତି ନ କରି ମୁଁ ଆଉ ଗୋଟିଏ ଆପଣଙ୍କୁ ବତାଉଛି। ଦେଖନ୍ତୁ ଏମିତି ଖାଲି ଡବା ଥିବ, ପ୍ଲାଷ୍ଟିକ୍ ଡବା, ଆପଣ ଏହିପରି ଡବାଟିଏ ନିଅନ୍ତୁ। ଦେଖନ୍ତୁ ମୁଁ ଛୁଞ୍ଚିଟିଏ କି କ୍ରୁସ୍ ଯଦି ରଖିଥିବେ କି ଡାମ୍ଫଣ ରଖିଥିବେ ନେଇଯିବେ। ନେଇକି ଆପଣ ଏମିତି ଗରମ କରି ନେବେ। ଗରମ କରି ନେଇକି ଏଇ ଡବାର ଉପର ଖୋଳଟିରେ ଆମେ ହୋଲ୍ ସବୁ କରିନେବା। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ହୋଲ୍ କରିନେବା ସବୁ, ଆରାମରେ ହୋଲ୍ ଗୁଡ଼ିକ ହେଇଯିବ। ଦେଖନ୍ତୁ ବଢ଼ିଆ ହୋଲ୍ ହେଇଯିବ। ଏହିପରି ସବୁ ହୋଲ୍ ଗୁଡ଼ିକୁ କରିନେବା। ଦେଖନ୍ତୁ ପୁରା ହୋଲ୍ ଗୁଡ଼ିକ କରିନେବା। କରିନେଲେ ଆପଣଙ୍କର ଆଉ କିଛି ବି ଅଟା ୱେଷ୍ଟ ହେବନି। ଦେଖନ୍ତୁ ଆପଣ ଏଇ କଥାଟିକି କରନ୍ତୁ, ଆପଣଙ୍କର କିଛି ବି ୱେଷ୍ଟ ହେବନି, ଆଉ ଆରାମରେ କରିପାରିବେ। ରଖିନେଇଥିବେ ସେଇଟା ତା ପରଦିନ ବି କରିପାରିବେ, ଯେତେ ଦିନ ସରିଲା ଯାଏଁ। ତାପରେ ପୁଣି ଫୁଲ୍ କରିନେଉଥିବେ ଡବାଟିକୁ। ଦେଖନ୍ତୁ ହେଇଗଲା ମୋର। ଏଥର ଦେଖନ୍ତୁ ସବୁ କଣା ଗୁଡ଼ିକ ଠିକ୍ସେ ହେଇଗଲା। ଦେଖନ୍ତୁ ପୁରା ମୁଁ ଏବେ ଏଥିରେ ଭରି କରିନେବି ଅଟା। ଅଟାକୁ ଆମେ ଏଥିରେ ଭରି କରିନେବା। ମୁଁ ଏବେ ଭର୍ତ୍ତି କରିନେଲି। ଦେଖନ୍ତୁ ଅଟା ବି କିଛି ୱେଷ୍ଟ ହେବନି, ଆପଣଙ୍କର ବି ପ୍ଲେଟ୍ ଆଉ ଦରକାର ନାହିଁ। ଗୋଟେ ପ୍ଲେଟ୍ ବି ମାଜିପାରିବେ, ଦରକାର ନାହିଁ ପ୍ଲେଟ୍ ବି ମାଜିବା ଦରକାର ନାହିଁ। କି ଆମେ ଏମିତି ଯଦି ସମୟ ବି ବଞ୍ଚେଇବା ଆମକୁ ବହୁତ ବେନିଫିଟ୍ ହେବ, ଆଉ କିଛି କାମ କରିପାରିବା। ଦେଖନ୍ତୁ ଏବେ ମୁଁ ରୁଟି ଟିକେ ନେଲି, ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ହିଁ କରିକି ବେଲି ନେବେ। ଦେଖନ୍ତୁ କେତେ ବଢ଼ିଆ ହେଲା ତ। ଆଉ ଟିକେ ଦରକାର ହେଲେ ଆପଣ ସେମିତି ଟିକେ ଟିକେ ଝାଡ଼ିକି ନେଉଥିବେ, କେତେ ବଢ଼ିଆ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେତେ ବଢ଼ିଆ ହେଇଛି। ଆଉ ଯଦି ଦରକାର ଟିକେ ବି ଆପଣ ଏମିତି ଝାଡ଼ି ନେବେ। ଦେଖିଲେ କିଛି ୱେଷ୍ଟ ହେଉନି, ନା ତଳେ ପଡ଼ୁନି, ନା ପ୍ଲେଟ୍ ବି ଆପଣ ମାଜିବେ, କିଛି ବି ଦରକାର ନାହିଁ। ଦେଖନ୍ତୁ ରୁଟିଟି କେମିତି ହେଉଛି। ଯେତିକି ଦରକାର ସେତିକି ଆପଣ ପକାଇବେ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, କେମିତି ମୁଁ ଟିପ୍ସ ଯାକ ଦେଲି ଆପଣଙ୍କୁ। ଆଉ ଏଇଠି ଆପଣମାନେ କରନ୍ତୁ, ନିଶ୍ଚୟ ଭଲ ସୁବିଧା ହେବ ଆପଣଙ୍କୁ। ରୁଟି କଲାବେଳେ ଆପଣ ଆରାମରେ ରଖି ନେଇଥିବେ, ଛିଞ୍ଚି ଦେଇକି ଆପଣମାନେ କରିନେଲେ ରୁଟିଟି। ତାହେଲେ ପ୍ଲେଟ୍ ବି ଗୋଟିଏ ମାଜିବା ବି ଦରକାର ନାହିଁ ନା। ମାଜିଲେ ବି ଆପଣ ଆଉ ଗୋଟିଏ ବାସନ ତ ସେଇ ଇଏରେ ମାଜିପାରିବେ। ଭିମ୍ ଲିକ୍ୱିଡ଼ରେ ମାଜନ୍ତୁ କିମ୍ବା ସାବୁନରେ ମାଜନ୍ତୁ, ସାବୁନ ବି ବଞ୍ଚିଲା, ଭିମ୍ ଲିକ୍ୱିଡ଼ ବି ବଞ୍ଚିଲା, ଆପଣଙ୍କର ପରିଶ୍ରମ ବି ଟିକେ କମିଲା। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଟିପ୍ସ ଗୋଟିଏ ଗୋଟିଏ ଦେଖାଉଛି, ଆପଣମାନେ ତ ଦେଖୁଛନ୍ତି ନିଶ୍ଚୟ। ମୁଁ ଡେଲି ବି ଭିଡ଼ିଓ ଦେଉଛି, ଆପଣମାନେ ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ଟିପ୍ସ ଗୁଡ଼ିକ ବି ନିଶ୍ଚୟ କରିକି ଦେଖନ୍ତୁ, କେତେ ବଢ଼ିଆ ଟିପ୍ସ ଗୁଡ଼ିକ। ମୁଁ ସବୁ ଯେତିକି ଟିପ୍ସ ମୁଁ ନିଜେ କରେ, ମୁଁ ସେଇଟା ହିଁ ଆପଣମାନଙ୍କୁ ଦିଏ। ଆପଣମାନେ ସକ୍ସେସଫୁଲ୍ ହୁଅନ୍ତୁ। ତାହେଲେ ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ ଆଉ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ରହୁଛି, ବାଏ, ନମସ୍କାର।